କରିଛନ୍ତି ମୁଖିଗୁଡ଼ା କେନାଲକୁ ପାଣି ଯୋଗାଇବା ଦାବିରେ ରାସ୍ତା ଅବରୋଧ। କେନାଲକୁ ପାଣି ଯୋଗାଣ ଦାବିରେ କଳାହାଣ୍ଡି ଜିଲ୍ଲା ଜୟପାଟଣା କଲମପୁର ତେରରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। କେନାଲର ମରାମତି ହେଉନଥିବା ବେଳେ ରବି ଋତୁରେ ଚାଷ ଜମିକୁ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଉଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ଆଜି ରାସ୍ତା ଅବରୋଧ କରାଯାଇଛି। ଲାଞ୍ଜିଗଡ଼ରୁ ଆମ ପ୍ରତିନିଧି ଭରତ ବିସି ଆମ ସହିତ ଯୋଡ଼େଇଛନ୍ତି। ଭରତ, ଜାଣିବାକୁ ଚାହିଁବା ଯେ ପ୍ରକୃତରେ ଅସୁବିଧା କେଉଁଠି ରହୁଛି, କାହିଁକି କେନାଲର ମରାମତି କରାଯାଉନି, କାହିଁକି କେନାଲକୁ ସଠିକ୍ ସମୟରେ ପାଣି ଆସୁନି, ଯେଉଁଥିପାଇଁ ଅଧିକାଂଶ ଚାଷୀ ସମସ୍ୟା ଭୋଗୁଛନ୍ତି, ଇଏ କେତେ ଦିନର ସମସ୍ୟା, ଆଉ ଏ ବାବଦରେ ଏମାନେ କାହାକୁ ଅବଗତ କରାଇଛନ୍ତି ନା ନାହିଁ, ଇଏ କେବଳ ରାସ୍ତା ରୋକ ଆଜି ଆରମ୍ଭ କରାଗଲା? ଦେଖନ୍ତୁ, ଯାହା ବାମ କେନାଲରେ 6 କିଲୋମିଟର ପାଣି ଛଡ଼ାଯାଉ ଯିବା ପାଇଁ ଯେଉଁ ସୂଚନା ରହିଥିଲା, କିନ୍ତୁ 25 କିଲୋମିଟର ଯାଏ ଛାଡ଼ିବା ପାଇଁ ଚାଷୀମାନଙ୍କର ଅଭିଯୋଗ ରହିଛି ଏବଂ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ମୁଁ ମୌଖିକ ଭାବରେ ମଧ୍ୟ ଅଭିଯୋଗ କରିଛନ୍ତି କେନାଲ କର୍ତ୍ତୃପକ୍ଷକୁ, କିନ୍ତୁ ଶୁଣିନଥିଲେ। ଏହା ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା ଏବଂ ଚାଷୀମାନେ ଆଜି ରାସ୍ତା ଅବରୋଧ କରିଛନ୍ତି ଗୁନଗୁନିଆ ଠାରେ। 13 ଗୋଟି ପାଣି ପଞ୍ଚାୟତର ଚାଷୀମାନେ ଆଜି ଗୁନଗୁନିଆ ଠାରେ ରାସ୍ତା ଅବରୋଧ କରିଛନ୍ତି। ଏନେଇ ଆମ ସାଙ୍ଗରେ ଅଛନ୍ତି ଚାଷୀ ବିଠ କରି ଚାଷୀ ତାଙ୍କ ସହିତ ଆଲୋଚନା କରିବା କାହିଁକି ଆନ୍ଦୋଳନ କରୁଛନ୍ତି ଏବଂ ଦାବି କ'ଣ ରହିଛି। ଆମର ଗୁନଗୁନିଆ ଡିଷ୍ଟ୍ରିକ୍ଟ ଚାଷୀ ଭାଇମାନେ ଆଜି ମୁଖ୍ୟ ରାସ୍ତା ଅବରୋଧ କରିବା ମୁଖ୍ୟ କାରଣ ହେଲା 2012 ଯେତେବେଳେ ପାଣି ଅଭାବ ଥିଲା ସେତିକିବେଳେ ଆମର 25 କିଲୋମିଟର ଲେଫ୍ଟ କେନାଲ ରାଇଟ୍ କେନାଲରେ 20 କିଲୋମିଟର ଦେଇଥିଲେ, କିନ୍ତୁ ଆଜି ଡେଟ୍ରେ ତାର ଅଧିକ ପାଣି ଥାଇକରି ମାନେ ତାମାନେ ଆମର ଖାଲି ଲେଫ୍ଟ କେନାଲରେ 10 କିଲୋମିଟର ଫାଇନାଲ କରିଛନ୍। ଆମର ମୁଖ୍ୟ କାରଣ ହେଲା ସେଟା। ଆମର ଆମର ହେଉଛି 25 କିଲୋମିଟର ଗୁନଗୁନିଆ ଡିଷ୍ଟ୍ରିବ୍ୟୁଟର ପାଣି ଦିଆଯାଏ ବୋଲିକରି। ଆଗରୁ କାଣ କି ଆଜ୍ଞା, ଆଗରୁ 2012 ଯେତେବେଳେ ଆମର ଜଳ ଅଭାବ ଥିଲା ସେତିକିବେଳେ ଇତାରୁ ଅଧିକା ପାଣି ଥାଇକରି ମାନେ 25 କିଲୋମିଟର ସେନା ଦେଇଥିଲେ, ରାଇଟ୍ କେନାଲରେ 20 କିଲୋମିଟର ଦେଇଥିଲେ। ଏ ବର୍ଷ ରାଇଟ୍ କେନାଲ ସମ୍ପୂର୍ଣ୍ଣ ବନ୍ଦ କରିଛନ୍, କିନ୍ତୁ 25 କିଲୋମିଟର ସେମାନେ ଏନେ ନାଇଁ ଦେଉଛନ୍। ଜଳ ସଙ୍କଟ ବର୍ଣ୍ଣନା କରି କିନ୍ତୁ ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯାଉନାହିଁ, ସେନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସଠିକ୍ ସମୟରେ ପାଣି ଯୋଗାଇ ଦିଆଯାଉନି, ଯଦି କେନାଲକୁ ସଠିକ୍ ସମୟରେ ପାଣି ଦିଆଯାଆନ୍ତା ହୁଏତ ଏ ସମସ୍ୟା ଦେଖିବାକୁ ମିଳନ୍ତାନି। ବହୁତ ବହୁତ ଧନ୍ୟବାଦ ଭରତ ବିଶ୍ୱ, ଆମ ଲାଞ୍ଜିଗଡ଼ ପ୍ରତିନିଧି ବାବଦରେ ଆମ ସହିତ ଆଲୋଚନା କରୁଥିଲେ।